ତ୍ୱମେବ ତ୍ୱମେବ ସର୍ବଂ ମମ ଦେବ ଦେବ। ଓଁ ନମଃ ଭଗବତେ ବାସୁଦେବାୟ। ଓଁ ଶ୍ରୀ ପରମାତ୍ମାୟ ନମଃ। ଶ୍ରୀ ଗଣେଶାୟ ନମଃ। ଶ୍ରୀ ଭଗବତ ଗୀତା ସାଂଖ୍ୟ ଯୋଗ ଦ୍ୱିତୀୟ ଅଧ୍ୟାୟ। ମାତ୍ରା ସ୍ପର୍ଶାସ୍ତୁ କୌନ୍ତେୟ ଶୀତୋଷ୍ଣ ସୁଖ ଦୁଃଖଦା ଆଗମାପାୟିନ ଅନିତ୍ୟସ୍ତାନ୍ ସ୍ଥିତିକ୍ଷସ ଭାରତ। ଅନୁବାଦ: ହେ କୁନ୍ତୀପୁତ୍ର, ସୁଖ ଦୁଃଖର ଅସ୍ଥାୟୀ ଆବିର୍ଭାବ ଏବଂ କାଳକ୍ରମେ ସେମାନଙ୍କର ତିରୋଭାବ ଶୀତ ଗ୍ରୀଷ୍ମ ଋତୁ ଭଳି ଆସେ ଓ ଯାଏ। ହେ ଭରତ ବଂଶଜ, ସେମାନେ ଇନ୍ଦ୍ରିୟ ଭୋଗରୁ ଜାତ ହୁଅନ୍ତି ଏବଂ ବ୍ୟକ୍ତି ସେଥିରେ ବିଚଳିତ ନ ହୋଇ ସେଗୁଡ଼ିକୁ ସହିଯିବାକୁ ଅଭ୍ୟାସ କରିବା ଉଚିତ। ଭାବାର୍ଥ: କର୍ତ୍ତବ୍ୟ ସମ୍ପାଦନ ସମୟରେ ବ୍ୟକ୍ତିକୁ କିପରି ଅସ୍ଥାୟୀ ସୁଖ ଦୁଃଖକୁ ସହିବାକୁ ପଡ଼ିବ, ତାହା ଶିକ୍ଷା କରିବା ଉଚିତ। ବୈଦିକ ନିର୍ଦ୍ଦେଶ ଅନୁଯାୟୀ ବ୍ୟକ୍ତିକୁ ବଡ଼ି ସକାଳୁ ସ୍ନାନ କରିବାକୁ ହେବ। ଏପରିକି ମାଘ ମାସରେ ମଧ୍ୟ ବଡ଼ି ସକାଳେ ସ୍ନାନ କରିବାକୁ ହେବ। ସେ ସମୟରେ ଭାରି ଶୀତ ପଡ଼ିଥାଏ। ତଥାପି ଯେଉଁ ବ୍ୟକ୍ତି ଧର୍ମନୀତି ଅନୁସରଣ କରୁଥାଏ, ସେ ଏତେ ଶୀତ ସତ୍ତ୍ୱେ ସେ ସମୟରେ ସ୍ନାନ କରିବାକୁ ଦ୍ୱିଧାବୋଧ କରେ ନାହିଁ। ଠିକ୍ ସେହିପରି ଏକ ସ୍ତ୍ରୀଲୋକ ଗ୍ରୀଷ୍ମ ଋତୁରେ, ଅର୍ଥାତ୍ ମେ ଓ ଜୁନ୍ ମାସରେ ଯେତେବେଳେ ଖୁବ୍ ଗରମ ପଡ଼ିଥାଏ, ସେତେବେଳେ ପାକଶାଳାରେ ନିଆଁ ପାଖରେ ବସି ଖାଦ୍ୟ ପ୍ରସ୍ତୁତ କରିବା ନିମିତ୍ତ ଦ୍ୱିଧାବୋଧ କରେ ନାହିଁ। ଜଳବାୟୁ ଯେତେ ଅସ୍ୱାଚ୍ଛନ୍ଦ୍ୟ ହେଉ ପଛେ, ତାହା ସତ୍ତ୍ୱେ କର୍ତ୍ତବ୍ୟନିଷ୍ଠ ବ୍ୟକ୍ତି ନିଜର କର୍ତ୍ତବ୍ୟ ସମ୍ପାଦନ କରିବା ଉଚିତ। ଠିକ୍ ସେହିପରି ଯୁଦ୍ଧ କରିବା କ୍ଷେତ୍ରରେ ଧର୍ମନୀତି ଅଟେ ଏବଂ ଯଦିଓ ନୀତି ଦୃଷ୍ଟିରୁ କୌଣସି ବ୍ୟକ୍ତିକୁ ତାର କୌଣସି ବନ୍ଧୁ ବା ଆତ୍ମୀୟସ୍ୱଜନ ସାଥିରେ ଯୁଦ୍ଧ କରିବାକୁ ପଡ଼େ, ତଥାପି ସେ ସେଥିରୁ ବିରତ ହେବା ଉଚିତ ନୁହେଁ। ବ୍ୟକ୍ତିକୁ ଧର୍ମନୀତିମାନ ଅନୁସରଣ କରିବାକୁ ପଡ଼ିବ, କାରଣ ତଦ୍ଦ୍ୱାରା ସେ ଜ୍ଞାନ ଭୂମିକାକୁ ଉନ୍ନତି ହୋଇପାରିବ। ଜ୍ଞାନ ଓ ଭକ୍ତି ବଳରେ ହିଁ ବ୍ୟକ୍ତି ମାୟା କବଳରୁ ଉଦ୍ଧାର ପାଇପାରିବ। ଏ ଶ୍ଳୋକରେ ଅର୍ଜୁନଙ୍କୁ ଯେଉଁ ଦୁଇଟି ବିଭିନ୍ନ ନାମରେ ସମ୍ବୋଧନ କରାଯାଇଛି, ତାହା ବଡ଼ ଅର୍ଥପୂର୍ଣ୍ଣ ଅଟେ। ତାଙ୍କୁ କୌନ୍ତେୟ ନାମରେ ସମ୍ବୋଧନ କରାଯିବା ଦ୍ୱାରା ମା ସମ୍ପର୍କରୁ କୃଷ୍ଣଙ୍କ ସହିତ ତାଙ୍କର ଯେ ରକ୍ତ ସମ୍ପର୍କ ଅଛି, ଏକଥା ସୂଚିତ ହେଉଅଛି ଏବଂ ତାଙ୍କୁ ଭାରତ ବୋଲି ସମ୍ବୋଧନ କରିବା ଦ୍ୱାରା ପିତାଙ୍କ ସମ୍ପର୍କର ତାଙ୍କର ମହାନତା ସୂଚିତ ହେଉଅଛି। ପିତା ଓ ମାତା ଉଭୟ ସମ୍ପର୍କରୁ ତାଙ୍କର ଅର୍ଜୁନଙ୍କର ସେ ଏକ ବଡ଼ ପରମ୍ପରା ରହି ଆସିଛି, ଏହା ସୂଚିତ ହେଉଛି। ଯେ ଉଚ୍ଚ ବଂଶ ସମ୍ଭୂତ ସୁମହତ ପରମ୍ପରାରେ ଆସୁଥାଏ, ସେ କର୍ତ୍ତବ୍ୟନିଷ୍ଠ ଅଟେ। ସେ କଦାପି କର୍ତ୍ତବ୍ୟ ସମ୍ପାଦନରେ ହେଳା କରିବ ନାହିଁ। ଏ ଦୃଷ୍ଟିରୁ ଅର୍ଜୁନ ଯୁଦ୍ଧରୁ ବିରତ ହେବା ଉଚିତ ନୁହେଁ।